ଆଜି ସବସ୍କ୍ରାଇବର ଦୁଇ ଜଣ ମିଟ୍ ହେଇଗଲେ। ଭାଇ କୋଉଠି ଘର ଆପଣଙ୍କର? ଆମ ଘର ଗୋପାଳପୁର, ବାହାନଗା ଗୋପାଳପୁର। ମୋ ଘର ବାହାନଗା ଗୋପାଳପୁର। ପାଖାପାଖି 15 କିଲୋମିଟର ଦୂର? 10 କିଲୋମିଟର। ଯାହା ହଉ ଖୁସି ଲାଗୁଛି ଭାଇମାନେ ସବସ୍କ୍ରାଇବର ଆଉ ଦେଖା ବି ହେଇଗଲା, ବହୁତ ଖୁସି ବି ପୁରା ଏନ୍ଜୟ କରୁଛନ୍ତି ଯାତ୍ରାକୁ। ତ ଆପଣମାନଙ୍କ ସହିତ ବି ଏମିତି ଦେଖା ହେଇଯିବ, ଯାହା ହଉ ଧନ୍ୟବାଦ। ଆଜି ଦେଖା ହେଇଗଲା, ଏ ହେଉଛି ବନ୍ଧୁ ମିଳନ। ଆମେ ଯିବା ରାସ୍ତାରେ ଟିକେ ବର୍ତ୍ତମାନ ଅଛୁ ଲେବୁଲ କ୍ରସିଂ ବାହାରେ ଅଟକିଗଲୁ, ଯେହେତୁ ଟ୍ରେନ ପାଇଁ ଟ୍ରେନ ଚାଲିଛି। ଇନ୍ଦ୍ର ଭୁବନ ଗ୍ରୀନ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି ଆଜ୍ଞା, ଆସନ୍ତୁ ଟିକେ ବୁଲିବା। ପ୍ରଣାମ ଭାଇ। ନୀଲୁ ଭାଇ ଆଉ ହିରୋଇନ ହେଇଗଲା କଣ? ଏଥିରେ ନବ ଭାଇ ଆଉ ସୁବାସ ଭାଇଙ୍କୁ ଦୁଇ ଜଣଙ୍କୁ, ଜଣେ ନାରୀ ହେଇକି ପୁରୁଷମାନଙ୍କୁ ହାଣିବାର, ଯେଉଁ ନାରୀ ମାନେ ନାରୀ ହେଉଛି ସର୍ବଂଶହା, ସମସ୍ତେ କହନ୍ତି ନାରୀ ଭିତରେ ବିଭିନ୍ନ ପ୍ରକାର ରୂପ ଥାଏ, କେତେବେଳେ ସିଏ ମା ହେଇପାରେ, କେତେବେଳେ ଉଗ୍ର ଆଧୁନିକ ନାରୀ ହେଇକି ପ୍ରତିଶୋଧ ବି ନେଇପାରେ, ମାନେ ତା ପାଖରେ ସବୁ ଶକ୍ତି ଅଛି, ଯାହାର ଗୋଟେ ଉଦାହରଣ ଆପଣଙ୍କର ଏଇ ନାଟକରେ। ନାରୀ ହେଉଛି ସର୍ବଂଶହା ଧରିତ୍ରୀ, ତା ଭଗବାନ ପୁରୁଷ ଦେହରେ ଯେତିକି ଶକ୍ତି ଦେବେ, ନାରୀ ଦେହ ସବୁ ପ୍ରକାର ଶକ୍ତି ଦେବେ, ଶକ୍ତି ଶୈବା ଶକ୍ତି ମାନେ ସବୁ ପ୍ରକାର ଆରମ୍ଭ କରି କାନ୍ଦିବା ଠାରୁ ହସିବା ଠାରୁ ଦୁନିଆର ସବୁ ପ୍ରକାର ଶକ୍ତି ଦେଇଛନ୍ତି। ଯେଉଁ ନାରୀ ବି ସବୁ ଶୋଇପାରେ ସେଇ ନାରୀ ବି ଦିନେ ମାନେ ଉଗ୍ର ରୂପ ଧରି କାଳୀ ହେତୁକା ସାଜି ଦୁନିଆର ବି ସୁରକ୍ଷା ଦେଇପାରେ, ପାପମାନଙ୍କୁ ଧ୍ୱଂସ କରିପାରେ, ସେଇ ବିଷୟରେ ନାଟକଟା। ନାଟକ ନାଁ କ'ଣ? ଟାଇଟଲ ପଡ଼ିଗଲି ମୁଁ ତ ପ୍ରେମରେ। ଏଇଥିରେ ପ୍ରଥମେ ଆପଣଙ୍କର ପଜିଟିଭ୍ ଅଛି ନା? ମୋର ପୁରା ମୂଳରୁ ଶେଷ ମୋତେ ପଜିଟିଭ୍, କେବଳ ମୋ ପୁଅକୁ ମାରି ଦେଇଛନ୍ତି ବୋଲି, ମାନେ ନିଜ ଜନ୍ମ କଲା ଛୁଆକୁ ମାରି ଦେଇଛନ୍ତି, ମୁଁ ଆଜି ଗୋଟେ ମା ହିସାବରେ କାଳୀ ରୂପ ଧାରଣ କରିଛି, ଦୁର୍ଗା ରୂପ ଧାରଣ କରିଛି। ଆଉ ବହୁତ ବଢ଼ିଆ ସିନ୍ ବ୍ୟସ୍ତ ଭିତରେ ଅଛନ୍ତି, ଆମେ ଢେର ସାରା କଥା ବି ହେବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ ସବୁଦିନ ପରି। ଆଜି ହେଉଛି ଆମର ବ୍ଲଗ୍ସର ବ୍ଲଗ୍ସ, ଆଜି ଆକ୍ଚୁଆଲି ସିଫ୍ଟିଂ ବ୍ଲଗ୍ସ। ଆମେ ସବୁଦିନ ପରି ତିନି ଜଣ ତ୍ରିମୂର୍ତ୍ତି ଟିକେ ଦେଖେଇଦେବା କ୍ୟାମେରାରେ। ଦେଖନ୍ତୁ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଚିଣ୍ଟୁ ଭାଇ, ଏବଂ ପଛରେ ବସିଛନ୍ତି, ଆଉ ମୋତେ ଖୁସି ଲାଗେ ମୋ ମୋବାଇଲ ଯିଏ ଗାଇଡ଼ କରନ୍ତି, କ୍ୟାମେରା ଗାଇଡ଼ କରନ୍ତି, କ୍ୟାମେରାମ୍ୟାନ୍ ଅଭିନନ୍ଦନ ଲିଟୁ ଭାଇ। ଲିଟୁ ଭାଇ ମୁଁ ଆଉ ଚିଣ୍ଟୁ ତିନି ଜଣ ଚାଲିଲୁ, ଆଉ ଆଜି ବେଶୀ ଖୁସି ଲାଗିଲା। ଆମେ ଲଭ୍ ସଙ୍ଗ ସରିଲା, ଆମେ ବାହାରିଲେ 3:30 ପରେ ନା ଲିଟୁ ଭାଇ? 3:30 ପରେ ଆମେ ବାହାରିଲୁ, ଆଉ 2 ପାର୍ଟି ଆମେ ମିଟ୍ କଲୁ, ମେକଅପ୍ ରୁମ୍ ସବୁ କଳାକାର ବନ୍ଧୁମାନଙ୍କ ସହିତ ବନ୍ଧୁ ମିଳନ, ଆଉ ସେମାନଙ୍କର ବ୍ଲଗ୍ସ ପାଇଁ ସେମାନଙ୍କର ମତାମତ ବି ନେଲୁ, ବହୁତ ଖୁସି ଲାଗିଲା। ଇନ୍ଦ୍ର ଭୁବନ ଟିମ୍ ଗଲୁ, ଅପେରା ସାଇ ଦୁର୍ଗା ଆଉ ରାଜନନ୍ଦିନୀ। ରାଜନନ୍ଦିନୀ ଅବଶ୍ୟ କିଛି କଳାକାରଙ୍କ ସହିତ ଦେଖା ସାକ୍ଷାତ ହେଲା, ଆଉ ଲକ୍ଷ୍ୟ ରହିଛି ରାଜନନ୍ଦିନୀଙ୍କୁ ମୁଁ ପୁଣି ଆସିବି ଦେଖା କରିବା ପାଇଁ, ପାଖାପାଖି ପାର୍ଟି ଯେହେତୁ ପଡ଼ିଛି। ଆଉ ଆମେ ଆସୁଛୁ ଯାଜପୁର ଜିଲ୍ଲା, ଯାଜପୁର ରୋଡ୍, ଯାଜପୁର ରୋଡ୍ ଚୋର୍ଦ୍ଧା ଛକ। ଆଉ ବିଶେଷ କରି ଏଇ କ୍ୟାମ୍ପଟି ହେଉଛି ଆମ ବାବୁ, ଆଇ ମିନ୍ କୋଣାର୍କ ଗଣନାଟ୍ୟର ପୃଷ୍ଠପୋଷକ ଅନ୍ନଦାତା ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କ ସ୍ଥାନ, ତାଙ୍କରି ବାସଭବନ, ତାଙ୍କ ହୋମ୍ ଟାଉନ୍। ମାତ୍ର ଚୋର୍ଦ୍ଧା ଛକରୁ ବାବୁଙ୍କ ବାସଭବନ ଲିଟୁ ଭାଇ କେତେ କିଲୋମିଟର ହବ? ମାତ୍ର 20 ଘଣ୍ଟା ହବ ବୋଧେ। 20 20 ମାନେ ବାବୁଙ୍କ ଘର ପଛପଟେ? ପଛପଟେ। ଏଇଠି ଯାତ୍ରା କରିବା ପାଇଁ କେମିତି ଲାଗିବ? ବହୁତ ଖୁସି ଲାଗେ ମୋତେ। ଭୟ ଲାଗିବନି? ଭୟ ତ ଲାଗେ, ଜୋସ୍ ବି ଲାଗେ। ଜୋସ୍ ଲାଗେ ମନ ଭିତରେ, ଆଉ ଟିକେ ଜୋସ୍ ଆସେ। ଆମେ ବାବୁଙ୍କ ଘର ପାଖରେ ଯାତ୍ରା କରିବା, ବାବୁ ଦେଖିବେ, ବାବୁଙ୍କ ପରିବାର ଦେଖିବେ, ବାବୁଙ୍କ ସାଙ୍ଗସାଥି ଦେଖିବେ, ଆଉ ବିଶେଷ କରି ଯାତ୍ରା ପ୍ରେମୀମାନେ ଆସିବେ ଯାଜପୁରର, ଯାଜପୁର ରୋଡ଼ର ଯାତ୍ରାକୁ ଭଲ ପାଉଥିବା ଅଗଣ୍ଡ ଯାତ୍ରା ପ୍ରେମୀ ଆପଣଙ୍କୁ ଇନଭାଇଟ୍ ରହିଲେ ଆସନ୍ତୁ। ମାତ୍ର 4 ଆଜ୍ଞା ଏଠି ପ୍ଲେ ହବ, ମାତ୍ର 4 ହବ। ଆଜି କେତେ ତାରିଖ ହେଲା? 28 28, 29, 30, 31 ମାତ୍ର 4 ପାଇଁ ଫ୍ରେଣ୍ଡସ ଆସନ୍ତୁ। ଆପଣମାନେ ଆସିବା ପରେ ହିଁ ଆମକୁ ଆଉ ଟିକେ ଖୁସି ଲାଗିବ। ଆଜିର ସ୍ପେଶାଲ ନାଟକ ପୁଣି ଥରେ ସେଇ ସୁନ୍ଦର ନାଟକ, ଯେଉଁ ନାଟକ ଆମର ଫାଷ୍ଟ ନାଇଟ୍ ପ୍ଲେ ହୁଏ, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା ନାଟକ ଏ ବର୍ଷ ସତରେ ଚହଳ ସୃଷ୍ଟି କରିଛି। ଆମେ ଭଦ୍ରକ ଅଲରେଡ଼ି ପାରି ହେଇସାରିଲୁଣୁ, ଚାଲିଛୁ ରାସ୍ତାରେ। ଦେଖନ୍ତୁ ଗାଡ଼ି ଶାନ୍ତିରେ ଚାଲିଛି, ଚିଣ୍ଟୁ ଭାଇ ତାଙ୍କର ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଆଉ ମୋତେ ଟିକେ ଏକଦମ ହାଲକା ହେଇଯାଏ, ବେଶୀ ଖୁସି ଲାଗେ। ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ପୁରା ଫ୍ରି ହେଇଯାଏ,
ଆଉ ଲିଟୁ ଭାଇ କ୍ୟାମେରା ଧରନ୍ତି, ମୁଁ ଖାଲି ଗପୁଛି ଆପଣଙ୍କ ସହିତ, ଖୁସି ମଜା ଥଟା ଏମିତି ହସ ଖୁସିର ମାନେ ଭାବ ଆଦାନ, ଭାବ ଦିଆନିଆ, ଭାବ ଆଦାନ ପ୍ରଦାନ ଚାଲିଛି। ଚିଣ୍ଟୁ ଭାଇ ଗାଡ଼ି ଚଲାଉଛନ୍ତି, ବାରିକପୁର ପଳେଇ ଆସିଲା। ବାରିକପୁର ଏଠି ଗାଡ଼ି ଟିକେ ତଳ ପଡ଼ିଯିବା, ମୋ ସାଙ୍ଗ ବଳରାମ ସାମଲ ଏଠି ଆମର ଦେଖା ହେବେ, ବଳରାମ ସାମଲଙ୍କୁ ଟିକେ ଫୋନ୍ କରିଦେବା। ବାରିକପୁର ଟିକେ ଚାଲ, ଆମେ ବାରିକପୁର ଟିକେ ଚାହା ଫାହା ଟିକେ ପିଆ ପିଇ ହେବ, ଚାହା ଖଟି, ଆଜିର ଚାହା ଖଟି ବାରିକପୁର। ଫାଇନାଲି ପହଞ୍ଚିଗଲୁ କ୍ୟାମ୍ପ ପାଖରେ, ଟେଣ୍ଟ କାମ ଚାଲିଛି, ସୀତା ଭାଇ ତାଙ୍କର କାମ ଚଲେଇଛନ୍ତି, ଯାଜପୁର ରୋଡ ଚୋରଦା ଛକ। ଲିଟୁ ଭାଇ ଆଜି ତାଙ୍କର ବାଇକ୍ ନେଇକି ପଳେଇ ଆସିଛନ୍ତି ଏଠି ବୁଲାବୁଲି କରିବା ପାଇଁ ବୋଲି। ଆମେ ଆସିକି ପହଞ୍ଚିଲୁ, ପ୍ରଚାର ଏଠି ହବନି କି ଟୁଲୁ ଭାଇ? ଆଉ ପ୍ରଚାର ବାବୁଙ୍କର ଖାସ ଲୋକ, ଅନି ଭାଇଙ୍କର ବନ୍ଧୁ, ବୁଟୁ ଭାଇ, ବୁଟୁ ଭାଇ ଅଛନ୍ତି, ନଟରାଜ ବୁଟୁ ଭାଇ, ହୋଟେଲ ନଟରାଜ। ଆମ ରୁମ୍ ମ୍ୟାନେଜର ଗଲେ କୁଆଡ଼େ, କୋଉଠି? ଓମ କୁମାର କ୍ୟା କହିନା ଚାହୁଁଗେ ଯାଜପୁର ରୋଡ କେ ଲିଏ? ହମ ମୁଁ ସବକୁ ନମସ୍କାର କରୁଙ୍ଗା ପହିଲେ, କ୍ୟୁକି ୟେ ହମାରେ ପାକୁ ବାବୁ କା ଜଗା ହେ, କ୍ୟୁକି ହମ ସବ ଲୋକ ବହୁତ ଏକ୍ସାଇଟେଡ ହେ କି ଇସ ଜଗା ପେ କୈସେ ଅଚ୍ଛା ପ୍ରୋଗ୍ରାମ ହୋ ଓ ସବି ଦର୍ଶକଙ୍କୁ ପସନ୍ଦ ଆଏ, ଏହି କୋସିସ କରେଙ୍ଗେ, ଦର୍ଶକଙ୍କ ପ୍ୟାର ରହା ତ ଜରୁର ସବ ଦିନ ଅଚ୍ଛା ହୋଗା ପ୍ରୋଗ୍ରାମ, ଚାର ଦିନ ୱହାଁ ପେ ହୋଗା ଜି, ଠିକ ହେ, ଆଜ ଜମେଗା ନା ପ୍ରୋଗ୍ରାମ? ଓ ସବ ହମାରେ ତୋ ସବକା ସାଥ ଚାହିଏ ହେ ନା, ତଭି ଜମେଗା ଜରୁର, ଅକେଲେ ତୋ ଏକ ହାତ ସେ ତୋ ତାରି ନାଇଁ ବଚତା, ତୋ ସବ ଜୋଶ ମେ ରହେଙ୍ଗେ ତୋ ଜରୁର ଅଚ୍ଛା ହୋଗା। ଆଜ କା ଗାନା କୌନ ସା ରହେଗା ଆପକା ସ୍ପେଶାଲ ଫ୍ୟାନ କେ ଲିଏ? वो तो अक्सर जितने भी मतलब दर्शक रहते हैं वो अक्सर फरमाइश करते हैं, जो भी फरमाइश करेंगे हम पूरा करने की कोशिश करेंगे, हिंदी उड़िया सब जाएंगे, हिंदी उड़िया सब मिक्स होगा ना आज? जी जी जी, ठीक है भाई, थैंक यू भाई, शुक्रिया, जय जगन्नाथ, जय जगन्नाथ, जय जगन्नाथ। ଡାଙ୍ଗ କ'ଣ ଏଇଠି ପେଟେଇଛ ହେ ଭାଇ, ମାନେ କ'ଣ ପେଣ୍ଡାଲ ଉପରେ ଗଳିକି ଦେଖୁଛ, ହା ଶୋଇକି ଦେଖୁଛ ଡ୍ୟାନ୍ସ? ତମ ଡ୍ୟାନ୍ସ କେତେବେଳେ ପଡ଼ିବ ଦେଖୁଛ? ଏମିତି ପେଣ୍ଡାଲ ଉପରେ ଶୋଇଛ ମଳି, ହା ଟୋଟାଲ ବା ଡ୍ରେସ୍ ପତ୍ର ମଇଳା ହେଇଯିବ। ଦଣ୍ଡରେ